ସାବିତ୍ରୀ ବ୍ରତ ହେଉଛି ଓଡ଼ିଆ ସଂସ୍କୃତିର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବ୍ରତ ବା ଓଷା। ମାନ୍ୟତା ଅଛି ଯେ ଏହି ଦିନ ଏକ ଓଡ଼ିଆ ହିନ୍ଦୁ ସ୍ତ୍ରୀ ନିଜ ପତିର ଦୀର୍ଘାୟୁ ଓ ମଙ୍ଗଳ କାମନା କରି ଏକ ଉପବାସ ବ୍ରତ ରଖିଥାଏ। ମୁଁ ବି ଆଜି ବ୍ରତ ରଖିଛି ମୋ ପତି ପରମେଶ୍ୱରଙ୍କ ପାଇଁ। ମୁଁ କ'ଣ, ସମସ୍ତେ ରଖିଛନ୍ତି, ମାଆ, ସାନମା, ଜେଜେମା। ତ ଆଜି ଆମେ ପୂଜା ବି କଲୁ, ବହୁତ ମଜା ବି କଲୁ, ସଜବାଜ ବି ହେଲୁ। ତ ଆମେ ସବୁ କ'ଣ କଲୁ ଆଜି ହୋଲ୍ ଡେ ଭିତରେ, ଇଟ୍ସ ଜଷ୍ଟ ଏ ସର୍ଟ ବ୍ରିଫ୍ ଷ୍ଟୋରି। ସୋ ୟୁ ଗାଇଜ୍ ଏନ୍ଜୟ ଆଣ୍ଡ ଲାଇକ୍ ସବସ୍କ୍ରାଇବ୍ ଟୁ ମାଇ ଚ୍ୟାନେଲ୍। ଥ୍ୟାଙ୍କ ୟୁ। ହା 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 ହା। ମୁଁ ବସିକି ଅଲତା ପିନ୍ଧୁଛି, ଜେଜେମା ତା'ର ସାବିତ୍ରୀ ବ୍ରତ ବହି ପଢ଼ୁଛି। ଅଲତା ମୋତେ ଲଗାଇ ଦେଉଛନ୍ତି ମୋ ସାନମା। ବହୁତ ସୁନ୍ଦର ଅଲତା ଲଗାନ୍ତି। ନଟ୍ ଓନ୍ଲି ଅଲତା, ମେହେନ୍ଦି ଆଣ୍ଡ ସଜବାଜ, ସି ଇଜ୍ ଭେରି ଏକ୍ସପର୍ଟ ଇନ୍ ଅଲ୍ ଦିସ୍ ଥିଙ୍ଗସ୍। କ'ଣ ପଛଟା ସଇଲା ବା, ଖାଲି ପଛଟା ଏଇ ପଛ କେତେ ଟାଇମ୍ ହେଇଥିବ ଲଗେଇଛୁ ପାଠ ଦେଇ ଦେଖେଇବୁ ବୁଢ଼ାବାପାଙ୍କୁ ନେଲ୍ ପଲିସ୍ ଯୋଉ ଲଗାଉଛି। ଦେଖିଆ କ'ଣ କହିବେ। ବୁଢ଼ା ବାପା ମାନେ ମୋ ଜେଜେବାପା। ଜେଜେବାପାଙ୍କ ନାଁ କହିଲେ ତାକୁ ବହୁତ ଲାଜ। 60 years ଅଫ୍ ମ୍ୟାରେଜ୍, ଷ୍ଟିଲ୍ ସେ ଏତେ ଲାଜ କରେ ଯେମିତି ନୂଆ ବାହା ହେଇକି ଆସିଛି। କି ବହି ପଢୁଛୁ ଆସିକି? ସାବିତ୍ରୀ ବ୍ରତ କଥା ହେଲା। ବୁଢ଼ାବାପାଙ୍କୁ ଜୁହାର ହେଲେ ନା ପଚାରୁଥିଲା ବାପାଙ୍କୁ। ବୁଢ଼ାବାପାଙ୍କୁ ଜୁହାର ହେଇଛୁ ନା? ହାଁ, ମନେ ମନେ ଜୁହାର ହେଇଛି। ଭକ୍ତି ନାହିଁ ତୋର, ପ୍ରେମ ପ୍ରେମ କିଛି ନାହିଁ। ଲାଜଟା ଟିକେ ଦେଖ, ଆଉ ରିପ୍ଲାଇଟା ବି ମସ୍ତ ଆସିବ। ୟୁ ଜଷ୍ଟ ଗାଇଜ୍ ୱେଟ୍। ତୁ କ'ଣ କରିବୁ? ତୁ କେମିତି ଜୁହାର ହବୁ ମିକୁକୁ? ହଁ, ଭିଡ଼ିଓ କଲ୍ କରିଦେବି। ଜୁହାର ହବୁ, ଜୁହାର ହବୁ, ମା କରିକି ଦେଖେ। ଭିଡ଼ିଓ କଲ୍ କରି ରଖ, ଦେଇ ଜୁହାର ଆଣ୍ଠେଇକି ଜୁହାର କିଏ ଦେଖିବେ। ହଁ କର, ଏଇନା ଭିଡ଼ିଓ କରିବା ବି ଡେରିରେ ନେଇକି ଆଣ୍ଠେଇକି ଜୁହାର ସେ ଦେଖିବେ। କେମିତି ଜୁହାର ହଉଛୁ, ଯେ ମିକୁ ଜୁହାର ହଉଛୁ କି ନାହିଁ ସେ ଟିକେ ଦେଖିବା। ଆମେ ଏଗୁଡ଼ାକ କ'ଣ ପିନ୍ଧିଛୁ ଲୋ? କୋଉଡ଼ା? ଗୋଟେ ଗୋଡ଼ ରଖିଛୁ, ଏଇଟା ରଙ୍ଗ ମାରୁ ଏବେ ଚାଲିଛି, ସରିଲାଣି ନା କ'ଣ? ପଛଟା ସଇଲା ବା, ଖାଲି ପଛଟା ଏଇ ପଛ ବହି ଆଣିଲେ ହବ। ଏଇଟା ବୋଉ କାଳକୁ ମୋ ଛୁଆ ଦେବି। ତାପରେ ମୁଁ ବି ଚାଲିଲି ସଜବାଜ ହେବାକୁ। ଆମେ ଫଟୋ ସୁଟ୍ ବି କରିବାର ପ୍ଲାନିଂ ଥିଲା। ଜଲ୍ଦି ଜଲ୍ଦି ଯାଇକି 15-20 ମିନିଟ୍ ଭିତରେ ରେଡ଼ି ହେଇକି ତାପରେ ତଳକୁ ଆସିଲି। ଆସିକି ସେମାନଙ୍କୁ ବି କହିଲି ତମେ ବି ଟିକେ ଟିକେ ସବୁ ଲିପଷ୍ଟିକ୍ ଲଗାଅ, ନହେଲେ ଫଟୋରେ ଭଲ ଆସିବନି। ଆଫ୍ଟର ବହୁତ ସମୟ ତାଙ୍କୁ ବୁଝେଇବା ପରେ ଫାଇନାଲି ସେମାନେ ଟିକେ ଟିକେ ବାହାରିଲେ। ମୁଁ ଗୋଡ଼ ମୁଦି ପିନ୍ଧିବାକୁ ଭୁଲି ଯାଇଥିଲି। ମା ତାରା ଗୋଡ଼ ମୁଦି ପିନ୍ଧ, ଫଟୋରେ ଭଲ ଆସିବ। ଆରେ ଭାଇ, ଫଟୋରେ ମୋ ଗୋଡ଼ କେମିତି ଦେଖାହେବ? ଠିକ୍ ଅଛି, ତା କଥା ରଖିକି ପିନ୍ଧିଦେଲି। ତାପରେ ସଧବା ନାରୀର ଅଳଙ୍କାର ବି ଗୋଡ଼ ମୁଦି। ହଉ ଠିକ୍ ଅଛି, ତାପରେ ଆମେ ଚାଲିଲୁ ଫଟୋ ଉଠାଇବାକୁ। ମୁଁ ଫାଷ୍ଟ ମୋର ଆଇକନିକ୍ ପୋଜ୍ ଲୋୟର୍ ଆଏ ମୋର ଟିକେ ଷ୍ଟାର୍ଟ ହେଲା। ଆଉ ମୁଁ ଷ୍ଟାର୍ଟ କଲି ହିଁ ସେମାନେ ଷ୍ଟାର୍ଟ କରିବେ। ତାପରେ ଆମେ ଫଟୋ ସୁଟ୍ ଚାଲିଲା। ଏଇ ସାଇଡ଼ଟାକୁ ଟିପି ଦେଲେ ଫଟୋ ଉଠିବ। ସାଉଣ୍ଡ ଯେମିତି ହୁଏ, କାହିଁ ହଉନି ତ? ହଁ, ତାକୁ ଟିକେ ଗେଲ କରିଦିଅ। ନା, ଲିପଷ୍ଟିକ୍ ଲାଗିବନି। ତ ଟିକେ ଗେଲ କରିଦେବ ନା, ଦି ଜଣ ଦି ସାଇଡ଼୍ରେ। ଇସ୍, ଏଠି ତମ ସତ୍ୟବାନ ଆସିଲେଣି।
ए रहा लोक कुआडे पळौछु जा हेडिकी ହେ ମୁଁ ଖରାରେ ମୁଁ ଦେଖୁଛି ଗୋଟେ ଏଇ କକେଇ ସାଙ୍ଗର ସେ ତେଲ ଲଗେଇକିରି ବୁଲୁଛନ୍ତି ତେଲ ଲଗାନ୍ତୁ तमे एठी जाओ छिड़ा होई दियो तबरे हमें बहुत सारा फोटो उठेलु सम ऑफ द फोटोग्राफ्स आर हियर बट तार ठीक मने अच्छी तू फोन कर मिकू को आउ तू ताकू जुहार हबु ही हबु मैं ठीक अच्छे मिकू को फोन कली हाँ ଏବେ କମ ଭଲ ଦେଖାଉଛି ଦେଖୁନାହାନ୍ତି କିଏ ସେଟା ତାର ମୋର ବାକି ବି ପାଇଗଲି ଆଉ ତମର କାହିଁ ହଁ ମୁଁ ଦଉ ମୁଁ କରିଦଉଛି ଦୁଆରେ ଖାଇ ପିଇକି ଶୋଇସାରିବିନି ଆଉ ନା ଇଏ ଶୋଇ ଦଉଛି ନା ଶୁକୁଟାଟା ଆଉ ଶୁକୁଟାଟା ଖାଇକି ହଁ ଶୋଇସାରିବି ଧ ମୁଁ ଜୁଆର ହୁଏ ଜୁଆର ତୁ ଏଇଠି ବସିକି ଧ ଏଇଠି ବସ ହାତରେ ବା ଶାଢ଼ୀ ପିନ୍ଧଛି ଏମିତି ହଁ ହଁ ଏଇ ଧରିଛି କାନା ମାଙ୍କୁ ଦେଖିଲୁ ମୋର ଜୁଆର ମୋର ବି ଉଠା ଦବ ଦେଖିଲା ନା ଓଢ଼ଣାଟା ଖାଲି ଦେଉଥାଉ ମେଞ୍ଚେ ଖଣ୍ଡେ ହଁ ହେଲା ଜୁଆରିଲି ହେ ପ୍ରଭୁ ଜଗନ୍ନାଥ ହେ ଲକ୍ଷ୍ମୀ ନାରାୟଣ ଦେଖିଲା आज सावित्री ब्लॉग यू एंड कर केमती लगे निहांती कमेंट करेंगे लाइक करेंगे एंड एज मच एज शेयर यू कैन एंड सो सम लव यू ऑल सी यू इन नेक्स्ट वीडियो बाय।